ହାଏ ପିଲାମାନେ, ତୁମମାନଙ୍କୁ ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ବନ୍ଧରେ ଆଲୋଚନା କରିବା, ଯାହାର ନାମ ହେଉଛି ଭଗ୍ନାଂଶ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପିଲାମାନେ, ମନେ ରଖ, କୌଣସି ଜିନିଷର ଭଙ୍ଗା ଅଂଶର ସାଂଖ୍ୟିକ ପରିପ୍ରକାଶକୁ ଭଗ୍ନାଂଶ କୁହାଯାଏ। ଏହାର ଅର୍ଥ ହେଉଛି, ମନେକର ଯଦି ତୁମ ପାଖରେ ଗୋଟିଏ ଲଡ଼ୁ ଅଛି, ଅର୍ଥାତ୍ ତୁମ ପାଖରେ ଥିବା ଲଡ଼ୁର ସଂଖ୍ୟା 1 ଅଟେ। ଯଦି ତୁମ ସାଙ୍ଗକୁ ସେହି ଲଡ଼ୁରୁ ଅଧା ଦେବାକୁ ପଡ଼େ, ତେବେ ପ୍ରତ୍ୟେକ ସମାନ ଦୁଇ ଭାଗ ଲଡ଼ୁକୁ ସଂଖ୍ୟାରେ 1 ବିଭକ୍ତକ 2 ଲଡ଼ୁ କୁହାଯାଏ। ସେହିପରି ଉକ୍ତ ଲଡ଼ୁଟିକୁ ଯଦି ସମାନ ଚାରି ଭାଗରେ ଭାଗ କରାଯାଏ, ତେବେ ସେଥିରୁ ଦୁଇ ଭାଗ ଲଡ଼ୁକୁ 2 ବିଭକ୍ତକ 4 ଏବଂ ତିନି ଭାଗ ଲଡ଼ୁକୁ 3 ବିଭକ୍ତକ 4 ଭଗ୍ନାଂଶ ଭାବରେ ପ୍ରକାଶ କରାଯାଏ। କୌଣସି ଭଗ୍ନାଂଶର ଉପରେ ଥିବା ସଂଖ୍ୟାକୁ ଲବ ଏବଂ ତଳେ ଥିବା ସଂଖ୍ୟାକୁ ହର କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଭଗ୍ନାଂଶ କେତେ ପ୍ରକାରର ଅଟେ। ଭଗ୍ନାଂଶ ସାଧାରଣତଃ ତିନି ପ୍ରକାରର, ଯଥା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ହରଠାରୁ ସାନ ଅଟେ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ ସ୍ୱରୂପ 2 ବିଭକ୍ତକ 4, 5 ବିଭକ୍ତକ 7, 8 ବିଭକ୍ତକ 10 ଇତ୍ୟାଦି। ଅପର ପକ୍ଷରେ ଯେଉଁ ଭଗ୍ନାଂଶର ଲବ ହରଠାରୁ ବଡ଼ ଅଟେ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ ସ୍ୱରୂପ 3 ବିଭକ୍ତକ 2, 5 ବିଭକ୍ତକ 3, 10 ବିଭକ୍ତକ 8 ଇତ୍ୟାଦି। ଯଦି କୌଣସି ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ, ତେବେ ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଉଦାହରଣ ସ୍ୱରୂପ 1.1 ବିଭକ୍ତକ 5, 2.3 ବିଭକ୍ତକ 8 ଇତ୍ୟାଦି। ଆଶା କରୁଛୁ ଭଗ୍ନାଂଶ ଏବଂ ଏହାର ପ୍ରକାରଭେଦ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ଭଗ୍ନାଂଶର ଯୋଗ, ବିୟୋଗ, ହରଣ ଏବଂ ଗୁଣନ ସମ୍ବନ୍ଧରେ ଆମେ ସୂଚନା ଦେବୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ଭିଡ଼ିଓ ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।